ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ବଢ଼ି ଚାଲିଛନ୍ତି। ୟୁଥ୍ ଏକ୍ଟର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବର୍ତ୍ତମାନ ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ଠିକ୍ ପଛେ ପଛେ ବିଭିନ୍ନ ଜାତିର ଆର୍ମି ପ୍ରଥମକୁ ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛେ ପଛେ ବିଭିନ୍ନ ବର୍ତ୍ତମାନ ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ଠିକ୍ ପଛେ ପଛେ ବିଭିନ୍ନ ଜାତିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ରାଜ୍ୟର ତାଲିକାରେ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛେ ପଛେ ବିଭିନ୍ନ ଜାତିର ଟାଉନ୍ ହାଇସ୍କୁଲ ଅଭିବାଦନ ଜଣାଉଛନ୍ତି। ବିଭିନ୍ନ ଜାତିର ଜେନିକ୍ ଲାୟନ୍ସ ଦୁର୍ବଳ ବର୍ତ୍ତମାନ ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ରାଜ୍ୟର ତାଲିକାରେ ପାଦକୁ ପାଦ ମିଶାଇ ବଢ଼ି ଚାଲିଛନ୍ତି। ଅଭିବାଦନ ଜଣାଉଛନ୍ତି। ତାଙ୍କ ଠିକ୍ ପଛେ ପଛେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛେ ପଛେ ସିଭିଲିଆନ୍ ଆର୍ମି ହାଇସ୍କୁଲ ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ସିଭିଲିଆନ୍ ଟାଉନ୍ ହାଇସ୍କୁଲ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ରାଜ୍ୟର ତାଲିକାରେ ପାଦକୁ ପାଦ ମିଶାଇ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛେ ପଛେ ବର୍ଣ୍ଣପୁର ପବ୍ଲିକ୍ ସ୍କୁଲ ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛେ ପଛେ ସିଭିଲିଆନ୍ ଜେନିକ୍ ଲାୟନ୍ସ ବର୍ତ୍ତମାନ ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ରାଜ୍ୟର ତାଲିକାରେ ପାଦକୁ ପାଦ ମିଶାଇ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛେ ପଛେ ସିଭିଲିଆନ୍ ଜୁନିୟର ପ୍ରାଇଭେଟ୍ ବର୍ତ୍ତମାନ ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ବଢ଼ି ଚାଲିଛନ୍ତି।